ଆଜ୍ଞା ବର୍ଷା ଦିନ ତ ଆଇଲାଣି, ବର୍ଷା ଦିନ ଆଇଲେ ଯେଉଁ ହଇରାଣ ହରକତ କରେ ମାନେ କିଏ ବର୍ଷା ନାଇଁ ଆଜ୍ଞା ବର୍ଷା କଥା କହୁନି ନଈ କଥା କହୁଛି, କୋଉ ନଈ ଦେଖୁନାହାନ୍ତି କୋଉ ନଈ ହେଲେ ଇଏ ଯେଉଁ 25 ବର୍ଷର ସରକାର ଚାଲିଥିଲା ସିଏ କ'ଣ ଆଉ ଇଏ ଅବସ୍ଥା ରଖିଥିବ, ପୋଲ କୋଉଠି ହେଇଥିବ ନା ଆଉ ହେଇଥିବ କ'ଣ ହେଇଛି ବା ଆଜ୍ଞା ହେଇ ଦେଖୁନାହାନ୍ତି ଫଳକ 1980ରୁ ଶୁଭ ଦିଆହେଇଥିବ ନା ଆଉ କ'ଣ ଥବ ବାକି 19, 20, 21, 22, 23, 24 6 ବର୍ଷ ଆଉ 6 ବର୍ଷ ମାନେ ପୋଲ ହେଲା, ଚାଲ ଟିକେ ପୋଲ ଉପରେ ବୁଲି ଦେଇ ଆସିବା। ଇଏ ବାଉଁଶ ପୋଲକୁ 6 ବର୍ଷ ନାଇଁ ବାଉଁଶ ପୋଲ 6 ବର୍ଷ ହେଇନି ଆଉ ଦେଖୁନା ହଁ ଇଏ ସାଇଡ଼ରେ ପୋଲ ହେଲେ ପୋଲ ତ ହେବା କଥା 6 ବର୍ଷରେ ହେଇପାରିଲାନି, ଏଇଟା କାହା ଏରିଆ କିଓ କାହା ଏରିଆ କ'ଣ ଆମ ଖୋଦ ବଡ଼ ଦିଦିଙ୍କର ମାନେ ପମିଳା ଦିଦିଙ୍କ ଏରିଆ ଆଜ୍ଞା, ଓ ଏଠି ତ ବଡ଼ ବଡ଼ ନେତା ଇଏ ଛୋଟ କାମଟା କ'ଣ ହେଇପାରିଲାନି 6 ବର୍ଷରେ ମ ଆ ଭିତରେ ଗୋଟେ କ'ଣ ଅଛି ମ ଆମେ କହିଲେ କ'ଣ ଗୋଟେ କାହାକୁ ପଚାରିବା ନା ଆଜ୍ଞା ଇଏ କ'ଣ ଇଏ ପୋଲ କଥା। ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଉଭୟ ପକ୍ଷର ଲୋକମାନଙ୍କ ଭିତରେ ଗୋଟେ ଅତି ନିବିଡ଼ ସମ୍ପର୍କ, ରାତି ପାଇଲେ ସେ ଏପଟରେ ଆମେ ସେପଟରେ, ତେଣୁ ଇଏ ବହୁତ କଷ୍ଟସାଧ୍ୟ ପରିସ୍ଥିତି ଭିତରେ ଆମେ ଯୋଗାଯୋଗ କରୁ। ଅପରନ୍ତୁ ଏ 1980ରୁ ଯେତେବେଳେ ପୋଲ ଶୁଭ ଦିଆଗଲା ଆମମାନଙ୍କର ଖୁସିର ମାନେ ଏତେ ଖୁସି ଥିଲୁ ଯେ ଯେ ଯାହା ହଉ ପୋଲ ଆମର ହେଇଯିବ, କିନ୍ତୁ 6 ବର୍ଷ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଯେ ଅତୀତରେ ଏବଂ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ଯେଉଁମାନେ ପ୍ରତିନିଧି ହେଇ ଆସୁଛନ୍ତି ଏମାନଙ୍କର ଆନ୍ତରିକତାର ଅଭାବ, ଏମାନଙ୍କର ଜନସେବା କରିବାରେ ତିତିଳି ମାତ୍ର ମନୋଭାବ ନାହିଁ, ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା ଆଜି ପର୍ଯ୍ୟନ୍ତ 5 ବର୍ଷ ବିତିଗଲେ ଏ ବ୍ରିଜ୍ ଏପର୍ଯ୍ୟନ୍ତ ଉଠିପାରିଲାନି, କମ୍ପ୍ଲିଟ୍ ହେଇପାରିଲାନି, ଏଠାରୁ ଆଉ କ'ଣ ହାସ୍ୟାସ୍ପଦ କଥା ଥାଇପାରେ। ନା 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 ଆଜ୍ଞା ଇଏ ଗୋଟେ 25 ବର୍ଷର ସରକାରକୁ ଆପଣ ଏମିତି କହିଲେ ମୋତେ ଆଜ୍ଞା ଟିକେ ଭଲ ଲାଗିଲା ନା ଆଜ୍ଞା, ପୋଲ ତ ଶୁଭ ଦିଆହେଇଛି ହବ ଆଉ ଟିକେ ଡେରି ହେଇଛି ତ, ହଁ ଗୋଟେ କ'ଣ କାରଣ ଥବ ବୋଲି ଡେରି ହେଇଛି ନା ଆଉ, ନହେଲେ ଏଡ଼େ ଏଡ଼େ ବଡ଼ ନେତାଙ୍କ ଏରିଆ ଏଡ଼େ ଏଡ଼େ ନେତାଙ୍କ ଜାଗା ଏଇଟା ମାନେ ଆମ ପମିଳା ନାନୀ ଆଉ ଆମ ବବି ବାବୁଙ୍କର ଜିଲ୍ଲା ଏଠେଇ ପୁଣି ଏମିତି ଗୋଟେ କ'ଣ ଗୋଟେ କାରଣ ଥବ, ନହେଲେ ଇଏ ପଡ଼ିଶା ପଡ଼ିଶା ମାନେ ଭଦ୍ରକକୁ ଯାଜପୁର ଆଜି ପର୍ଯ୍ୟନ୍ତ ଯୋଡ଼ି ହେଲାନି ନା କ'ଣ ଗୋଟେ ହେଇଥବ ନା ଆଉ। ଆଜ୍ଞା କାହାକୁ ପଚାରିବା ପୂର୍ବରୁ କ'ଣ ହେଇଛି ଜାଣିବା ପୂର୍ବରୁ ମୁଁ ଖାଲି କହିଦେଉଛି ଆପଣଙ୍କୁ, ଇଏ ଭଦ୍ରକ ଆଉ ଯାଜପୁରକୁ ଯୋଡ଼ିବା ପାଇଁ ଦତ୍ତପୁର ଠାରେ ଯେଉଁ ପୋଲ ତିଆରି ହେଉଛି ଇଏ ହେଉଛି ସେଇ ପୋଲ। ହଉ ହେଲା ଆମେ କାହିଁ କ'ଣ କହିବା, ନ ଜାଣି ନ ଶୁଣି କହିବାଟା ଠିକ କଥା ନୁହଁ, ଯାହା କହିବା ତ ସତ କହିବା, ଭାଇକି ଟିକେ ପଚାରିଦେବା ଭାଇନା ଇଏ କ'ଣ ହେଇଛି। ଏ ପୋଲ ଟିକେ 2-3 ଥର ଖଣ୍ଡରୁ ଡିଜାଇନ୍ ଚେଞ୍ଜ କରିଛନ୍ତି। କ'ଣ 3 ଥର ଡିଜାଇନ୍ ଚେଞ୍ଜ ଆଜ୍ଞା, ଏଇଟା କ'ଣ ଘର ହେଉଥିଲା ନା ଗାର୍ଡ଼େନ୍ ହେଉଥିଲା ବା, ଇଏ ପୋଲଟି ଏ ପୋଲକୁ ଯଦି 3 ଥର ଡିଜାଇନ୍ ଚେଞ୍ଜ କରି କରି ଏମିତି ଚେଞ୍ଜ କରି ଚାଲିଥିବ ଇଏ ପୋଲ ହେଇକି ରହିବ ନା ଆକାଶ ପୋଲ ହେଇଯିବ, ମୁଁ କିଛି ବୁଝିପାରୁନାହିଁ, ଇଏ ଲୋକ ଯିବେ ନା ଏରୋପ୍ଲେନ୍ ଯିବା ଏହା ଉପରେ। ରନ୍ଧୁ ରନ୍ଧୁ ଟିକେ ଶୁଣିଦେବା ଭାଇନା ପୁଣି କ'ଣ କହିଲେଣି, ଏ ଡିଜାଇନ୍ ଚେଞ୍ଜର ଅର୍ଥ କ'ଣ ଆମେ ଜାଣୁନା, ବୋଧେ PC କାରବାର ହୁଏ ଡିଜାଇନ୍ ଚେଞ୍ଜ ପାଇଁ। ଆ ଭାଇନା ଆ ତମେ କହୁ କହୁ କରା ମଞ୍ଜ କଥାଟି କହିଛ ଆଉ, ଆରେ ମୁଁ ଏପର୍ଯ୍ୟନ୍ତ ବୁଝୁନଥିଲି କ'ଣ କହୁଛନ୍ତି ଭାଇନା, ଦେଖିଲା ବେଳକୁ ମଞ୍ଜରେ ମଞ୍ଜରେ ବାଡ଼େଇଛନ୍ତି। ଓହୋ ଏ ଡିଜାଇନ୍ ଚେଞ୍ଜର ଅର୍ଥ କ'ଣ ଆମେ ଜାଣୁନା, ବୋଧେ PC କାରବାର ହୁଏ ଡିଜାଇନ୍ ଚେଞ୍ଜ ପାଇଁ। ଇଏ PC ପାଇଁ ଏ କାରବାର, ଆ ନହେଲେ 6 ବର୍ଷରେ ପୋଲ ଖଣ୍ଡେ ହେଇପାରିନଥାନ୍ତା ଆଜ୍ଞା, କେଡ଼େ କେଡ଼େ ଅଟ୍ଟାଳିକା ହେଇଗଲା, କେଡ଼େ କେଡ଼େ ଢାବା ମାନ ହେଇଗଲା, କେଡ଼େ କେଡ଼େ ବଙ୍ଗଳା ହେଇଗଲା, କେଡ଼େ କେଡ଼େ ଅଣ୍ଡରଗ୍ରାଉଣ୍ଡ ହେଇଗଲା, ଆଉ ଏଇଟା ହେଇପାରିନଥାନ୍ତା ଛାର ପୋଲ। ଏ ପୋଲ ଟିକେ 2-3 ଥର ଖଣ୍ଡରୁ ଡିଜାଇନ୍ ଚେଞ୍ଜ କରିଛନ୍ତି, ଏ ଡିଜାଇନ୍ ଚେଞ୍ଜର ଅର୍ଥ କ'ଣ ଆମେ ଜାଣୁନା, ବୋଧେ PC କାରବାର ହୁଏ ଡିଜାଇନ୍ ଚେଞ୍ଜ ପାଇଁ। 6 ବର୍ଷରେ ଆଜ୍ଞା 3 ଥର ଡିଜାଇନ୍ ଚେଞ୍ଜ, ଧନ୍ୟ କହିବାକୁ ଧନ୍ୟ କହିବାଙ୍କ ସରକାର। ଛାଡ଼ ସତ କଥା ହେ ହେଟି ଦିଦି, ଆପଣଙ୍କୁ ଆମେ ହାତ ଯୋଡ଼ିକିରି କହୁଛୁ ଆଜ୍ଞା, ଆପଣ ତ ଏଥର ଜିତିଛନ୍ତି, ଏଥରକ ଇଏ ପୋଲ କାମ ସାରିଦିଅନ୍ତୁ, ନହେଲେ ଇଏ ବାଉଁଶ ପୋଲ ଭାସିଗଲେ ବିଚରା ଲୋକ ଆଜ୍ଞା ବହୁତ ହଇରାଣ ହେବେ ଆଜ୍ଞା। ହଉ ଦିଦି ଦେଖ ତମ ଧର୍ମ ଆମ କରମ, ଆମେ କହିବା କଥା କହିଲୁ ଆପଣ ଶୁଣିଲେ ଶୁଣିବେ, ନହେଲେ ନାଇଁ ଆମେ କରମ ଆଦରିକି ରହିଲୁ ଆଉ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।